ଥଣ୍ଡା ଗରମ କଷ୍ଟକୁ ଦ୍ୱିଗୁଣିତ କରୁଛି ଜଳ କଷ୍ଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତର ନାଗଯୋଡ଼ି ଗାଁର ମଙ୍ଗଳ କୁମାର ସାହିରେ ପାଣି ସମସ୍ୟା। ସାହିରେ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠି ଲୋକସଂଖ୍ୟା 150ରୁ ଅଧିକ। ଏ ସାହି ସ୍ଥାପନ ହେବାକୁ 5 ବର୍ଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା କରାଯାଏ ନାହିଁ। ସାହିରେ ନଳକୂପ ନଥିବାରୁ ମହିଳାମାନେ 2 କିଲୋମିଟର ଦୂରରେ ଥିବା ମଙ୍ଗର ଚଚରା ନୂଆପଡ଼ା ଗାଁର ନଳକୂପ ଉପରେ ନିର୍ଭର କରିଥାନ୍ତି। ଗାଁର ମହିଳାମାନେ ପ୍ରତିଦିନ ଗରା ହାଣ୍ଡି ଧରି ନୂଆପଡ଼ା ଗାଁକୁ ପାଣି ପାଇଁ ଯାଉଛନ୍ତି। 5 ବର୍ଷ ହେବ ଚାଲିଛି ଏମିତି ସ୍ଥିତି। ପାଣି ପାଇଁ ଅହରହ ସଂଘର୍ଷ କରିବାକୁ ପଡ଼ୁଛି। ସାହି ବାସିନ୍ଦା ସମସ୍ତେ କୁମ୍ଭାର ପରିବାରର। ଏମାନେ ମାଟିହାଣ୍ଡି, ମାଟି ତିଆରି, ଅନ୍ୟ ସାମଗ୍ରୀ ତିଆରି, କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଏପରିସ୍ଥଳେ ଗାଁରେ ନଳକୂପ ନଥିବାରୁ ଠିକ୍ ସମୟରେ କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି, ଯାହା ସେମାନଙ୍କର ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଇଥିବା ଗାଁ ଲୋକେ କହିଛନ୍ତି। ସେହିପରି ନାଗଯୋଡ଼ି ଗାଁର ଯୋଗକୁମ୍ଭାର ସାହିରେ ମଧ୍ୟ ସମାନ ଅବସ୍ଥା। 40-50 ଘର ଆଛୁ ଆମେ, 5 ବର୍ଷ ହେଲା ବି ଆମର ଲୋକେ ବୋରିଂ ନାହିଁ, ଏଟାର ଲାଗି ଅସୁବିଧା ହେଇଛି। ଗୋଟେ ମଙ୍ଗରା ଚଚରା ନୂଆଗୁଡ଼ାନୁ ପାଣି ଆଣୁଛୁ ଆମେ, 2 କିଲୋମିଟର ଦୂରିଆ ତାନୁ ଅସୁବିଧା ତାନ୍ତ ଆଣୁଛୁ ପିଲା ଟୋକେ ପାଇକରି। ମେମ୍ବରକେ ଦେଲୁଛେ, ସରପଞ୍ଚକେ ଦେଲୁଛେ, କଲେକ୍ଟରକେ ଦେଲୁଛେ, ଏ ବାବୁମନ ତ ନାଇଁ ଶୁଣବେ ଯେ ଆମର କଥାକେ। ସରକାର କେର କାଇ ବୋଲବୁ ତା ଦେଲେ ହେଲେ ତ ପାଣି ଖାଇବୁ, ନାଇଁ ଦେଲେ ଆର କାଇ କରିବୁ। 30-40 ଘର ହବ, ପାଣି ଆସୁନି କିଛି ନାହିଁ, ସେ ନଳକୁଆ ବି ନାଇଁ, ବେଶୀ ଦୂର ଯାଉଛୁ। ମଗରା ଛଚରା ଠିକ ନୂଆଗୁଡ଼ା ସେ ପାଖେ 2 କିଲୋମିଟର ହବ, ସେଠି ଯାଉଛୁ ଆରେ ଆଣୁଛୁ ପାଣି, ପିଲା ଛୁଆ ଧରିକି ଯାଉଛନ୍ତି ଆରି ଆଣୁଛନ୍ତି। ଘରେ ଘରେ ପାନୀୟ ଜଳ ପହଞ୍ଚାଇବାକୁ ସରକାରଙ୍କ ରହିଛି ବସୁଧା ଯୋଜନା, କିନ୍ତୁ ଏଠି ସବୁକିଛି ଫେଲ୍ ମାରିଛି। ନଳକୂପ ଖନନ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଦାବି ଶୁଣିନାହାନ୍ତି। ସମସ୍ୟାର ସମାଧାନ ବଦଳରେ ମିଳୁଛି କେବଳ ମିଥ୍ୟା ପ୍ରତିଶ୍ରୁତି। ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 3ଟି ସାହିରେ ନଳକୂପ ଅସୁବିଧା ଯୋଗୁଁ ମଙ୍ଗଳକୁମାର ସାହି, ଯୋଗକୁମାର ସାହି, ଦୟାନାମ ଭକ୍ତ ସାହିରେ ନଳକୂପ ନାହିଁ, ନଥିବାରୁ ନେଇକି ଜିଲ୍ଲାପାଳଙ୍କୁ ମଧ୍ୟ, ନବରଙ୍ଗପୁର ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି, ବିଡ଼ିଓକୁ ମଧ୍ୟ ଜଣାଇଛି, ହେଲେ ମଧ୍ୟ ନାହିଁକି ନଳକୂପର କୌଣସି ଅନୁସନ୍ଧାନ ମିଳୁନାହିଁ। ମଙ୍ଗଳକୁମାର ସାହିର ମଙ୍ଗରା ଚତରା ନୂଆଗୁଡ଼ାଠୁ ପାଣି ଆଣିବା ପାଇଁ ଯାଉଛନ୍ତି, ସେଠି ବହୁତ କଷ୍ଟରେ ନାହିଁକି ପାଣି ଆଣିକି କି ବ୍ୟବହାର କରୁଛନ୍ତି। ଆମର ସାହିରେ ଆଜ୍ଞା ପାଣି ଅସୁବିଧା ଅଛି, ପାଣି ଆମର ଗାଁରେ ପାଣି ଆମର ସାହିରେ ନଳକୂପ ନାହିଁ, ଅନ୍ୟ ସାହିରେ ଆମେ ପାଣି ନେଇକିରି ଖାଉଛୁ। ଲେଖି ଲେଖି ଥାକିଗଲୁ ଆଜ୍ଞା, ଆମର ସାହିରେ 40 ଘର ସଂଖ୍ୟା ଅଛି, ଗୋଟିଏ ନଳକୂପ ଅନ୍ୟ ସାହିରେ ଅଛି, ତାଙ୍କଠୁ ଆମେ ଆଣିଛୁ। ଭିଡ଼ିଓକୁ କହିଲୁ ଆଜ୍ଞା, ଆମର ବଡ଼ ବଡ଼ ସାର୍ମାନଙ୍କୁ ଲେଖି ଲେଖି ଦେଇକି 10 ବର୍ଷ ହେଲା ଆଜ୍ଞା, ଆମର ଗୋଟେ ନଳକୂପ ଅଛି ଆଜ୍ଞା, ଯେଉଁ କହୁଛୁ ଆଜ୍ଞା, ବ୍ଲକ୍ ବାଲାକୁ ବି ଜଣାଇଲୁ ଆଜ୍ଞା, କିଏ ବି ଆମର କଥାକୁ ଗ୍ରହଣ କଲେ ନାହିଁ, ପାଣି ଅସୁବିଧା ଆମ ଗାଁରେ। କେବେ ସରକାର ଏଥିପ୍ରତି ଧ୍ୟାନ ଦେବେ, କେବେ ସମସ୍ୟାର ସମାଧାନ ହେବ, ତାହା ଦେଖିବା ବାକି ରହିଲା। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।